କ'ଣ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଯାଆନ୍ତି, ତାଙ୍କ ସେବାୟତ ମାନେ ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡି କରି ନେଉଥିବେ, ମହାପ୍ରଭୁ ପହଣ୍ଡି ବେଳେ କ'ଣ କରନ୍ତି ନା ତାଙ୍କ ସେବାୟତ ମାନଙ୍କ ସାଙ୍ଗରେ ଟିକେ ଖେଳନ୍ତି। ପହଣ୍ଡି ବେଳେ ମହାପ୍ରଭୁ କ'ଣ କରିବେ? ତାଙ୍କ ଉପରେ ଟିକେ ଗଡ଼ି ପଡ଼ିବେ। ଯେତେବେଳେ ଗଡ଼ି ପଡ଼ିବେ ଆଜ୍ଞା, ବିଶ୍ୱାସ କରିବେନି, ତାଙ୍କର ସବୁ ବଳ ନିଶ୍ୱାସ ଆଜ୍ଞା ହଜିଯିବ। ପ୍ରଭୁ ଆମକୁ ରକ୍ଷା କର। ବଳ ବୋଲି କିଛି ନାହିଁ ଆଜ୍ଞା। ପହଣ୍ଡି ବେଳେ ସେବାୟତ ମାନଙ୍କୁ ମହାପ୍ରଭୁ ଟାଣି ନେଇଯାଆନ୍ତି, ଦେଖିଲେ ଥରିବେ ଆପଣ। ମହାବାହୁ ସେ। ଯେତେବେଳେ 22 ପାହାଚରେ ମହାପ୍ରଭୁ ପହଣ୍ଡି ହେଇକି ଆସୁଥିବେ ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ ଗୋଟେ ପାହାଚ ଆଜ୍ଞା ଦୁମ୍ ଦୁମ୍ ପୁରା କଚି ହେଇକି ଆଉଥିବେ। ପୃଥିବୀଟା ଭାଙ୍ଗିଯିବ କି ସତେ? ଆସ୍ତେ ନିଅ, ମହାପ୍ରଭୁଙ୍କୁ କାଳେ କଷ୍ଟ ହବ। ମହାପ୍ରଭୁ ମାନିବେନି, ପୁରା କଚି ହେଇକି ଯାଉଥିବେ। ଏତେ ଜୋର ସାଉଣ୍ଡ ହବ, ଆପଣ ଦେଖିଲେ ଥରିବେ ଆଜ୍ଞା। ତେଣୁ ତାଙ୍କୁ କେହି ଭିଡ଼ନ୍ତିନି କି ତାଙ୍କୁ କେହି ଟେକନ୍ତିନି। ଆପଣା ଇଚ୍ଛାରେ ମହାପ୍ରଭୁ ଯାଆନ୍ତି। ଆପଣ ଦେଖିଥିବେ, ପ୍ରତ୍ୟେକ ଦିନ ସିଂହଦ୍ୱାରରେ ଭକ୍ତମାନେ ଲାଇନ୍ ଲଗେଇ ଭୋରୁ ଛିଡ଼ା ହେଇଥିବେ ମହାପ୍ରଭୁଙ୍କୁ ଟିକେ ଦେଖିବେ ବୋଲି। କେତେବେଳେ ସିଂହଦ୍ୱାର ଖୋଲିବେ, ଆମେ ଟିକେ ଯାଇ ମହାପ୍ରଭୁଙ୍କୁ ଦେଖା କରିବୁ। ଯେତେବେଳେ ପୋଲିସ ଭାଇମାନେ ବାରିକେଡ୍ ଟେକିଦେବେ ଆଜ୍ଞା, ଭକ୍ତମାନେ ଷଣ୍ଢ ଭଳିଆ ମାଡ଼ିଯିବେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଠିକ ସେମିତି ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦେଖିବା ପାଇଁ 22 ପାହାଚରେ ଆଜ୍ଞା କଚି ଆସନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେମିତି ପାଗଳ, ଆମ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦେଖିବା ପାଇଁ ଠିକ ସେମିତି ପାଗଳ। ତେଣୁ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଭାବର ଠାକୁର, ଅନୁଭୂତିର ଠାକୁର। ଆପଣ ଯେତିକି ତାକୁ ଅନୁଭବ କରିବେ, ତାହେଲେ ତାକୁ ପାଇବେ, ନହେଲେ ତାକୁ ପାଇବା ଏତେ ସହଜ ନୁହଁ। କାଠିକର ପାଠ ଆଜ୍ଞା।